ଆଜ୍ଞା ଆମ ଗାଁରେ ଗୋଟେ ଜାଗାଟେ ଅଛି ମାତ୍ର ହେଁ ସେଠି ପୁରା ସବୁଠୁ ସୁନ୍ଦର ଯିବ ବୋଲେ ଯାହାକୁ ଦେଖିଲେ ମନ ପୁରା ଖୁସି ହେଇଯାଏ ଆଉ ଯେଉଁଥିପାଇଁ କି ବୋଲେ ତାକୁ ଯଦି ଦେଖିଦେବେ ସତରେ ମନର ଅଧା ଦୁଃଖ ଆଜ୍ଞା ପଳେଇଯାଏ ଆଉ ଯେଉଁ ନିରୀହ ପ୍ରାଣୀ ଭିତରେ ସେ ବି ଆସନ୍ତି ଆଜ୍ଞା ବୋଲେ ବୁଝିପାରିଲେ ତ ମୁଁ ଯାହାଙ୍କ କଥା କହୁଛି ଠେକୁଆ ଭାବୁଛନ୍ତି କି ନାଇଁ ବା ହରିଣ ମାତ୍ର ଦେଖିବାକୁ ଯେଉଁଟା ସୁନ୍ଦର ତାଙ୍କର ଡିଆଁ ତାଠୁ ସୁନ୍ଦର ଆହୁରି ଗୋଟେ କଥା ଜାଣିଛନ୍ତି ନା ଏବେ ମାତ୍ର ସେଇଠି ଆମର ପୁଳେ ହେଇଗଲେଣି ବୋଲେ ତାଙ୍କର ବଂଶ ବୃଦ୍ଧି ହେଇଯାଉଛି ହେଲେ ସେ ରୋଇଏ କେଉଁଠି ଜଙ୍ଗଲ ବୋଇଲେ ଏତେ ବଡ଼ ଜଙ୍ଗଲ ବି ନାହିଁ ମାତ୍ର ତା ଭିତରେ ସେ ଚରି ବୁଲି ଖାଇପାରିବେ ଆହୁରି ଏତିକି କମ୍ ଜଙ୍ଗଲ ଥିବାରୁ ଏତେ ଯେତେବେଳେ ତାଙ୍କ ବଂଶ ବୃଦ୍ଧି ହେଇଯାଉଛି ମାତ୍ର ଖାଇବେ କେମିତି ରହିବେ କେମିତି ହେଲେ ସେ ବାବଦରେ ଆମ ସରକାର ଟିକେ ଧ୍ୟାନ ଦେଉନାହାନ୍ତି ବା ବୋଲେ ଯାହା ହେଲେ ବି ଆମର ମାନେ ବନ୍ୟପ୍ରାଣୀ ତାଙ୍କ ପାଇଁକି ଟିକେ ଆମ ସରକାର ଚିନ୍ତା କରିବା କଥା କି ନାହିଁ ସୁନ୍ଦର ହେଇଛନ୍ତି ବା ଆଜ୍ଞା ଇଏ ହେଉଛନ୍ତି କୃଷ୍ଣ ସାର ମୁର୍ଗ ଆଉ ଏସିଆ ମହାଦେଶରେ ଏଇ ଆମର ଗଞ୍ଜାମର ଆସିକାର ଏଇ ଜାଗାଟା ସ୍ୱତନ୍ତ୍ର ସ୍ଥାନ ପାଇଛି କେବଳ ଏଇ ହରିଣମାନଙ୍କ ପାଇଁ ମାତ୍ର କ'ଣ ହବ ଏମାନଙ୍କ ବଂଶ ବୃଦ୍ଧି ଚାଲିଛି ସିନା ହେଲେ ଖାଇବା ପାଇଁ ନାହିଁ ରହିବା ପାଇଁ ବି ନାହିଁ ରହିବା ପାଇଁ ଯେତିକି ଜାଗା ଅଛି ବୋଲେ ତାଙ୍କୁ ନିଅଣ୍ଟ ପଡ଼ିଲାଣି ଏ ବାବଦରେ ଆମର ଜଣେ ପରିବେଶ ଭିତ୍ତିକ କହୁଛନ୍ତି ଶୁଣନ୍ତୁ କୃଷ୍ଣ ସାର ମୃଗ ଯୋଉ ବଢିଛି ଆମର ସେ ଅଞ୍ଚଳରେ ମୁଁ ଏଇ ଗଲା ବାତ୍ୟାରେ ବନ୍ୟାରେ ବି ଦେଖିଥିଲି ପ୍ରାୟ 100 ଖଣ୍ଡେ ଭାସି ପଳେଇଲେ ନଦୀରେ ଆଉ ଏଇ ରାସ୍ତାରେ ଯେହେତୁ ସେମାନେ ବୁଲାବୁଲି କରୁଛନ୍ତି ଗାଡ଼ି ମଟର ବି ଧକ୍କା ହେଉଛି ଆଉ ଏତେ ସଂଖ୍ୟାର ମୃଗଙ୍କୁ ମଧ୍ୟ ସେଠି ଖାଇବା ମଧ୍ୟ ଠିକ୍ଠାକ୍ ମିଳୁନାହିଁ ତେଣୁ ସେମାନଙ୍କୁ ସୁରକ୍ଷିତ ରଖିବାକୁ ହେଲେ 2 ରାସ୍ତା କରିବାକୁ ପଡ଼ିବ ତାଙ୍କୁ ସୁରକ୍ଷା ପାଇଁ ଆବଶ୍ୟକୀୟ ବନାଞ୍ଚଳ ସୃଷ୍ଟି କରିବାକୁ ପଡ଼ିବ ଦ୍ୱିତୀୟ ହେଲା ସେଇଥିରୁ କିଛି ସଂଖ୍ୟକ ହରିଣକୁ ଟ୍ରାନ୍ସଲୋକେଟ୍ କରିବାକୁ ପଡ଼ିବ ଭିନ୍ନ ଜାଗାରେ ନେଇକି ତାକୁ ରଖିବାକୁ ପଡ଼ିବ ଯେଉଁଠି ସେମାନେ ସୁରକ୍ଷିତ ରହିପାରିବେ କ'ଣ କହୁଛନ୍ତି ବା ଏମାନେ ନଦୀରେ ଭାସି ପଡ଼ିଲେ 100 ଜଣ ସତ କଥା ଭାଇନା ଯଦି ଏମାନଙ୍କର ଜଙ୍ଗଲ କମିଯିବ ଏମାନେ ଖାଇବାକୁ ମିଳିବନି ସେମାନେ ଖାଇବା ସନ୍ଧାନ କରିକି ରାସ୍ତାକୁ ପଳେଇବେ ଆଉ ଧକ୍କାରେ ବି ମରିଯାଉଛନ୍ତି ଲୋକମାନେ ବି କେମିତି ଗାଡ଼ି ଚଢ଼େଇଦେବା ପୂର୍ବରୁ ଟିକେ ଭାବୁନାହାନ୍ତି କି ଆଉ ଲୋକମାନଙ୍କ ଦୋଷ ବି ଆଜ୍ଞା ଆମେ ଦେଇପାରିବାନି ଆପଣମାନେ ବି ଜାଣିଛନ୍ତି ଏଇ ଜୀବମାନେ ବହୁତ ଜୋରରେ ଦୌଡ଼ନ୍ତି ସେ ଦୌଡ଼ିବାରେ ଯଦି କେଉଁ ଗାଡ଼ି ଗୋଟେ ସ୍ପିଡ୍ ଆସୁଥିବ ବ୍ରେକ୍ ଲଗେଇବା ପୂର୍ବରୁ ଧକ୍କା ହେଇଯାଇଥିବ ଆଉ କ'ଣ କରିବା ଯାହା ବି ହେଇଯାଉ ଏମାନେ ସୁରକ୍ଷିତ ରହିବା ଆମର ଫର୍ଷ୍ଟ ପ୍ରାୟୋରିଟି ହେବା ଦରକାର କ'ଣ ପାଇଁ ଯେତେବେଳେ ଏମାନେ ଏତେ ସୁନ୍ଦର ଜୀବ ଆଉ ଏମାନେ ବିରଳ ମାତ୍ର ଏମାନଙ୍କୁ ଜାଗ୍ରତ କରିକି ରଖିବା ଆମ ସରକାରଙ୍କର ଆମର ସମସ୍ତଙ୍କର ଦାୟିତ୍ୱ ଯଦି ଏମିତି ଏମିତି ଭୋକ ଉପାସରେ ହଉ କି ଧକ୍କାରେ ହଉ କି ଏମିତି ବନ୍ୟାରେ ଯେମିତି ଭାସିଗଲେ ଏମିତି ଏମିତି ହେଇକି ତ ତାଙ୍କ ବଂଶ ଲୋପ ହେଇଯିବ ଆଉ ତ କିଏ ବଞ୍ଚି ହିଁ ନଥିବେ ଆଜ୍ଞା ଏତେ ବାଧା ବିଘ୍ନରେ ଥାଇକି ମଧ୍ୟ ଏମାନେ ପ୍ରତିକୂଳ ପରିବେଶରେ ଆଗରୁ କେତେ ଜଣ ଥିଲେ ଜାଣିଛନ୍ତି 528 ଜଣ ଥିଲେ କିନ୍ତୁ ଏବେ 4114 ପହଞ୍ଚିଗଲେଣି ହାଏ ଯେତେବେଳେ ଏକାଠି ସେମାନେ ବୁଲୁଥିବେ ଧାଉଁଥିବେ କେଡ଼େ ସୁନ୍ଦର ଦିଶୁଥିବ ନା କୃଷ୍ଣସାର ମୁର୍ଗ ଏହି ଅଞ୍ଚଳ ତଥା ଓଡ଼ିଶାର ଗର୍ବ ହୋଇଥିବା କାରଣରୁ ଏହାର ସୁରକ୍ଷା ଆମ ସମସ୍ତଙ୍କ ଦରକାର ରହିଛି ତଥା ଓଡ଼ିଶା ସରକାର ତରଫରୁ ଯଥେଷ୍ଟ କାର୍ଯ୍ୟକ୍ରମ କରାଯାଉଛି କିନ୍ତୁ ଏହା ପୂର୍ଣ୍ଣ ସାପେକ୍ଷ ନୁହଁ ଏଥିପ୍ରତି ସମସ୍ତେ ସଚେତନ ରହିବା ନିହାତି ଦରକାର ରହିଛି ଯାହାଫଳରେ କି ଏହାର ସୁରକ୍ଷା ଭଲ ଭାବେ ହୋଇପାରିବ ସରକାରଙ୍କର ଯେଉଁ ରହିଛି ବ୍ୟବସ୍ଥା ଗୁଡ଼ିକ ବୋଧହୁଏ ବହୁତ କମ୍ ରହିଛି ହେଉଛି ସତ ତାକୁ ଅତି ସୁନ୍ଦର ଭାବେ ଉପସ୍ଥାପନା ସହିତ କାର୍ଯ୍ୟକାରୀ କରାଯାଇପାରୁନାହିଁ ଯଦି ଭଲ ଭାବେ କରାଯାଆନ୍ତା ମୋର ବିଶ୍ୱାସ ଅତି ସୁନ୍ଦର ଭାବେ ଏହାର ସୁରକ୍ଷା ହୋଇପାରନ୍ତା ବିଶେଷ କରି ମୁଁ ଉଦାହରଣ ସ୍ୱରୂପ କହିବି ଅଭୟାରଣ୍ୟ ନିହାତି ଦରକାର ରହିଛି ଅଭୟାରଣ୍ୟ ସ୍କିମ୍ଟି ଆସିଲେ କ'ଣ ହେବ ନା ସବୁ ପ୍ରକାର ସୁବିଧା ମିଳିପାରିବ କେବଳ ପଶୁମାନଙ୍କର ସୁରକ୍ଷା ନାହିଁ ଏଠାକାର ଅଧିବାସୀମାନଙ୍କର ବି ସୁରକ୍ଷା ସେମାନଙ୍କ ପାଖରେ ସୁବ୍ୟବସ୍ଥା ହୋଇପାରିବ ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି ଏଠିକାର ଥିବା ଲୋକମାନେ ଆଜ୍ଞା ବହୁତ ଭଲ ଆଉ ସେମାନେ ଏଇ ଯେଉଁ ମୃଗମାନଙ୍କ ପାଇଁକି କେତେ ଜାଗ୍ରତ କରି ରଖୁଛନ୍ତି ଆଉ ସେଇମାନଙ୍କ ପାଇଁ ଏମାନଙ୍କ ବଂଶ ବୃଦ୍ଧି ହେଇଛି
ଆପଣ ଯେଉଁମାନେ ସେଇଠି ଏତେ ଚେଷ୍ଟା କରୁଛନ୍ତି କି ତାଙ୍କର ବଂଶବୃଦ୍ଧି ହେଉ, ସେମାନେ ଭଲରେ ରୁହନ୍ତୁ, ସେମାନେ ନ ମରିଯାଆନ୍ତୁ କି ତାଙ୍କ ବଂଶ ନିପାତ ନ ହେଇଯାଉ, ସେଥିପାଇଁ ଆପଣ ଆଉ ଗୋଟେ ଛୋଟିଆ ପଦକ୍ଷେପଟେ କରିବେ। ଯେତେବେଳେ ପାରୁଛନ୍ତି ସେଇଠି ଗଛ ଲଗାନ୍ତୁ ଆଉ ବଣଟାକୁ ଟିକେ ବଡ଼ କରିଦିଅନ୍ତୁ, ଫଳରେ ସେମାନଙ୍କୁ ଖାଇବାକୁ ବି ମିଳିବ, ସେମାନେ ଆରାମସେ ରହି ବି ପାରିବେ, ଆଉ ଖାଦ୍ୟ ସନ୍ଧାନରେ ସେମାନେ ରାସ୍ତାକୁ ଆସିକି କେଉଁ ଗାଡ଼ି ତଳେ ତାଙ୍କ ପ୍ରାଣ ଯିବନି। ଆଜ୍ଞା, ଆଗରୁ ଏମାନେ ବଡ଼ ଖୁଲି ପଞ୍ଚାୟତ ଏବଂ ଭଟନେଇ ପଞ୍ଚାୟତରେ ଦେଖାଯାଉଥିଲେ, କିନ୍ତୁ ଏବେ ଏମାନେ ବହୁତ ଜାଗାରେ ଦେଖାଗଲେଣି, ଯେମିତିକି ଧରାକୋଟ, ବୁଗୁଡ଼ା, କବି ସୂର୍ଯ୍ୟନଗର, ଏମିତି ବହୁତ ଜାଗାରେ ଏମାନେ ଦେଖାଦେଲେଣି ଆଉ ତାଙ୍କ ବଂଶ ବଢ଼େଇଲେଣି। କେତେ ସର୍ଦ୍ଦାର କଥା ନା, ଯେତେବେଳେ ବନ୍ୟପ୍ରାଣୀ ଆଉ ସ୍ପେସିଫିକ୍ ମୁର୍ଗର କଥା ଆସେ ସେତେବେଳେ ବହୁତ ଖୁସି ଲାଗେ ଆଜ୍ଞା। ଆଉ ଏମାନଙ୍କ ବଂଶବୃଦ୍ଧି ହେଉଛି ବହୁତ ଭଲ କଥା, କିନ୍ତୁ ଏମାନେ କେମିତି ଭଲରେ ରହିବେ ଆଉ ଏମାନଙ୍କର ଖାଇବା ପିଇବା ଆଉ ଜାଗ୍ରତ କରିକି ରଖିବା, ସେ ସବୁର ଦାୟିତ୍ୱ ଆମମାନଙ୍କ ଉପରକୁ ଆସୁଛି। ଆଉ ଆଶା କରୁଛି ଏ ବାବଦରେ ସରକାର ବି ଜାଗ୍ରତ ହେବେ, ଯେମିତି ସେଇଠିକାର ଲୋକମାନେ ତାଙ୍କୁ ଜାଗ୍ରତ କରିଛନ୍ତି, ଆଉ ତାଙ୍କ ହାତ ସହିତ ଆଉ ଯଦି ସରକାରଙ୍କର ହାତ ମିଶିଯାଏ ତାହେଲେ ସତରେ ଗୋଟେ ସୁନ୍ଦର ଜାଗାଟେ ହେଇପାରିବ। ହେଇ ଦେଖୁନାହାନ୍ତି, ସାର୍ କହିଲେଣି ଅପେକ୍ଷା ତ ଅଧିକ ବୃଦ୍ଧି ପାଇଛି, ତା ତୁଳନାରେ ବୃଦ୍ଧି ପାଇଛି, ଲୋକ ବି ବହୁତ ସଚେତନ ଅଛନ୍ତି, ଏଠି ବ୍ଲାକ୍ ବକ୍ କନଜରଭେସନ୍ କମିଟି ବି ଅଛନ୍ତି ଭେଟନରୀ ଏରିଆରେ, ଏଇ ଏରିଆରେ ଆଖପାଖ ଗାଁରେ, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେଉଛି ବହୁତ, ଲୋକମାନେ ବି ବହୁତ ସହଯୋଗ କରୁଛନ୍ତି, ସୁରକ୍ଷାର ଦାୟିତ୍ୱ ନେଉଛନ୍ତି, କିଛି ଯଦି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ ଦ୍ୱାରା ଜଣାଉଛନ୍ତି, ଖବର ବି କରୁଛନ୍ତି। ଆପଣଙ୍କୁ ବି ଧନ୍ୟବାଦ, ଆପଣ ଯାଇକି ସେମାନଙ୍କୁ ଏତେ ଜାଗ୍ରତ କରି ରଖିଛନ୍ତି, ଆଉ ଯେଉଁ ଭାଇମାନେ ଆପଣମାନଙ୍କୁ ଖବର ଦେଉଛନ୍ତି ସେମାନଙ୍କୁ ହ୍ୟାଟ୍ସଅପ୍। ଏ ବାବଦରେ ମୁଁ ସରକାରଙ୍କୁ ନିବେଦନ କରି ଯେ ଏଇ ଯେଉଁ ମୁର୍ଗମାନେ ଅଛନ୍ତି ତାଙ୍କ ପାଇଁ ଏମାନଙ୍କର ଯେଉଁ ଜଙ୍ଗଲଟା ନାହିଁ କିଏ ତାକୁ ଆଉ ଟିକେ ବଡ଼ କରାଇ ଦିଅନ୍ତୁ, ଆଉ ନହେଲେ ଏମାନଙ୍କୁ କିଛି ନେଇକି ଆଉ ଗୋଟେ ଅଲଗା ଜାଗାରେ ସିଫ୍ଟ କରିକି ତାଙ୍କୁ ଟିକେ ଭଲରେ ରଖନ୍ତୁ। ଫଳରେ କ'ଣ ହେବ, ବେଶୀ ସେ ମୃଗମାନେ ରହିଲେ ତାଙ୍କୁ ଠିକ୍ସେ ଖାଇବା ଅଣ୍ଟୁନି, ତାଙ୍କୁ ଜାଗା ଧରୁନି, ତ ହାପ୍ ହାପ୍ ହେଇଗଲେ ସମସ୍ତେ ସମସ୍ତଙ୍କ ଜାଗାରେ ଭଲରେ ରହିବେ, ଆଉ ସେମାନଙ୍କୁ ଦେଖିକି ଆମେମାନେ ବି ବହୁତ ଖୁସି ହେବା।